कौन कहता है टमाटर लाल है? लाल तो तेरी गाल है, हीरोइन के जैसी चाल है। एक बार पीछे मुड़ के देख, तेरा आशिक का क्या हाल है। ଚାକିରି ହେଇଯାଇଛି। ତମର ବଢିଆ ହେଲା କଣ, ତମେ ଶାଢୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ ପିନ୍ଧିବ, ମାସକୁ 6-7 ପାଖା ଯାଇ ଖାଲି ସଜବାଜ ହେଇକି ବୁଲିବ। ଗୋଟେ ଦୁଃଖ ରହିଯାଇଛି। କୋଉଠି କୋଉଠି ଦୁଃଖଟା କଣ ଜାଣିଛ ନା? ଗୋପୀ ସିନା ଚାକିରି ପାଇଗଲେ, ହେଲେ ତାଙ୍କ ବାପା ମାଙ୍କୁ ପୁରା ଭୁଲି ପାରୁନାହାନ୍ତି। ଗୋଟେ କାମ କରୁନ, ତମେ ସେ ବୁଢା ବୁଢୀ ସିଧା ସିଧା କହିଦିଅ, ଯଦି ସେମିତି ହୁଏ ତମେ ସେ ଗୋପୀଟାକୁ ଡିଭୋର୍ସ ଦେଇଦବ। ମୁଁ ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଏଠି ସେମାନଙ୍କୁ କଷ୍ଟ ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଭାଇମାନେ ସମସ୍ତଙ୍କୁ ନମସ୍କାର। ମୁଁ ଜଣାଉଛି ମୋର ଏକ ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ଆମର ଆଜି ସିଫ୍ଟିଂ ହେଉଛି ଅଛି ଏଇଟା ମୁଣ୍ଡୁଳିଗଡ଼ାରୁ ଅନୁଗୁଳ ରେଙ୍ଗାଲି ଡ୍ୟାମ୍। ତ ଆଜି ଏଠି ଆମର ଏ କେମିତିକା ସମ୍ପର୍କ ସରିଯାଇଛି ନାଟକ। କାଲି ସେଠି ତଥାପି ସେ ପ୍ରତିବଦ୍ଧ ନାଟକ ପ୍ଲେ ହେବ। ଏବେ ଯାଇକି ସେଠି ଫିଟିଂ କଲା ଭିତରେ ରାତିରେ ଆମର ସେ ରାତିକି ଯାତ୍ରା ହେବ। ତ ଚାଲନ୍ତୁ, ଆମର ତ ଖୋଲାଖୋଲି ସରି ଆସିଲାଣି, ଆଉ ଗାଡ଼ି ଲୋଡ଼ିଂ ବି ଚାଲିଛି। ଚାଲନ୍ତୁ ଦେଖିବା ଯାତ୍ରା ହେବ କେମିତି ପରିସ୍ଥିତିରେ ଯାତ୍ରା କରୁଛନ୍ତି। ପିଲା ବି ଆମର ଖରାରେ ଖଟୁଛନ୍ତି, ସକାଳୁ ପାଣି ଖରା ଦେଉଛି ଯେ ଛିନଛତ୍ର। ତ ଦେଖାଯାଉ କ'ଣ ହେଉଛି। ଆମର ଯାତ୍ରା ସେତେ ହେଇପାରୁଛି କି ନାହିଁ, କିନ୍ତୁ ଆଜି ତ ଯେମିତି ହେଲେ ବି ଆମର ପ୍ଲେ ହେବାର ଅଛି ନା, ହେଇଯିବ ଲାଗୁଛି। ଏଠି ବି ବର୍ଷାରେ ବି ଗାଡ଼ି ପୁରା ସବୁ ଆସିକି ରୋଡ଼ ଉପରେ ଲାଗିଛି, ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁ ବାଟରୁ ବୁହାଇବାକୁ ପଡ଼ୁଛି। ତାପରେ ବି ପିଲା ସବୁ ପରିଶ୍ରମ କରିଚାଲିଛନ୍ତି। ଆଉ ଭାଇମାନେ ଯେଉଁମାନେ ସବୁ ନୂଆ ଚ୍ୟାନେଲ୍କୁ ମୋର ଆସୁଛନ୍ତି, ଦୟାକରି ସବୁକିଛି ଅପଡ଼େଟ୍ ପାଇବା ପାଇଁ ଆଉ ନ୍ୟୁ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସେତିକି ଛୋଟିଆ ପିଲା ସେ ଛୋଟିଆ ଭାଇଟେ ଆପଣଙ୍କର, ତ ଦୟାକରି ସପୋର୍ଟ କରନ୍ତୁ। ମୁଁ ଯେମିତି ଆଗକୁ ଯାଇପାରିବି, ଆଉ କିଛିଟା ଆପଣଙ୍କ ପାଇଁ ନୂଆ ଜିନିଷ ଆଣିପାରିବି। ଆମ ଗାଡ଼ି ଲୋଡ଼ ସାରିକି ଆମେ ବାହାରି ଚାଲିଲୁ ଆମର ରେଙ୍ଗାଲି ଡ୍ୟାମ୍। ଚାଲନ୍ତୁ, ରେଙ୍ଗାଲି ଡ୍ୟାମ୍ରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳ ରେଙ୍ଗାଲି ଡ୍ୟାମ୍ରେ। ଗାଡ଼ି ଅଲୋଡ଼ କରୁଥିଲୁ, ବର୍ଷା ତ ଛିନଛତ୍ର ହେଉଛି, ତାପରେ ବି ଅଧା ଗାଡ଼ି ଅଲୋଡ଼ ହେଇଛି। ଆପଣ ଦେଖି ଜିନିଷ ସବୁ ଏପଟ ସେପଟ ହେଇ ପଡ଼ିଛି। ଆଉ ଆମର ଦୁଇଟା ଗାଡ଼ି ଖରାପ ହେଇଯାଇଛି, ଆସିପାରୁନି। ସିଏ ଆସିଲା ପରେ ହିଁ ଯାତ୍ରା ହେଇପାରିବ। ବର୍ଷାରେ କାମ ସବୁ ବନ୍ଦ ହେଇକି ଅଛି, ପିଲାମାନେ ସବୁ ବୁଲୁଛନ୍ତି, ଯିଏ କାମରେ ଲାଗିଛନ୍ତି। ଲାଇଟ୍ ଖୋଲାଖୋଲି ଚାଲିଛି, ପେଟିଟି କଢ଼ାକଢ଼ି ହେଉଛି। ଆଉ ତ ଏଠି ଚେୟାର ଫେୟାର କାଢ଼ିକି ଥୋଇ ସାରିଲେଣି। ଆଜିର ନାଟକ ତଥାପି ସେ ପ୍ରତିବଦ୍ଧ। ଏବେ ଆସିକି ଆମର ଗାଡ଼ି ପହଞ୍ଚିଲା ରାତି ପ୍ରାୟ 10ଟା ପରେ ହେଲେ। ପେଣ୍ଡାଲ ଫିଟିଂ ଚାଲିଛି, ତାପରେ ଷ୍ଟ୍ରକ୍ଚର ଲାଗିବ, ତାପରେ ଯାଇକି ଲାଇଟ୍ ଲାଗିବ, ତାପରେ ଯାତ୍ରା ହେବ। ତ ଦେଖାଯାଉ ଆଜି କେତେ ରାତିରେ ଆମର କ୍ୟାସେଟ୍ ପଡ଼ୁଛି। କାମ ହାରାହାରି ସରିଲା ବେଳକୁ ଲାଗୁଛି 12ଟା ପ୍ଲସ୍ ହେଇଯିବ। ତ ଚାଲିଛନ୍ତି, ଚେଷ୍ଟା କରୁଛନ୍ତି ପିଲାମାନେ, ସବୁ କୋସିସ୍ କରୁଛନ୍ତି, ଷ୍ଟ୍ରକ୍ଚର ବି ଲଗେଇଲେଣି।
ତାପରେ ତ ଷ୍ଟ୍ରକ୍ଚର ଲଗିଲା ପରେ ଯେ ଯାହା କର୍ମରେ ଲାଇଟ୍ ଫାଇଟ୍ ଫିଟିଂ କରିକି ରେଡ଼ି କରିବେ। ରାତିକୁ ଯାତ୍ରା ହେବ ନିଶ୍ଚିତ। ଜୟ ଜଗନ୍ନାଥ ରହିଲି। ମୋ ସ୍ୱାମୀଙ୍କ ପାଇଁ ମୁଁ ଏମିତି କାମ କରିବି ସାରା ଦୁନିଆ କହିବ, ତଥାପି ସେ ପତିବ୍ରତା। अपनी परीक्षारे जेबे से हरी सीता मोरी सीसाती पति खुश पाई निज जयोती सजी सी सगवती निदारण करा बजो नारे कोला दुनिया कहिले बाबू ताको पतिता। तथापि से पतिव्रता, तथापि से पतिव्रता, तथापि से पतिव्रता। तो सकाळू ଯାତ୍ରା ସଇଲା ବୁଲି ଆସିଲୁ ଆମେ ରେଙ୍ଗାଲି ଡ୍ୟାମ୍। ତ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ରେଙ୍ଗାଲି ଡ୍ୟାମ୍ ବୁଲିଲୁ ଆଉ କେମିତି ମଜାମସ୍ତି କଲୁ। ଜୟ ଜଗନ୍ନାଥ ରହିଲି। ଦୟାକରି ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ ସେୟାର କମେଣ୍ଟ ମି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।